ମା ଝିଅ ଗୋଟେ କଥା ଭାବି ଆଜି ମାର୍କେଟ ବାହାରିଥିଲୁ। ଯୋଉଟା ହେଲା, ସେଟା ମୋ ଝିଅର ମୋର କେବେ ବି ଭାବି ନଥିଲୁ। ବିଲ, ବଣ, ପାହାଡ ଡେଇଁ ମୋ ଝିଅ ମତେ ବାଟ ଦେଖୁଥିଲା ତା ବାପା ପାଖକୁ ଯିବା। ଆଜି ମୋ ଝିଅ ତା ବାପା ପାଖକୁ ଯିବ ବୋଲି ମତେ ବାଟ ଦେଖଉଛି ବୋଲି ମୁଁ ବହୁତ ଖୁସି ଥିଲି। ତାରି ଭରସାରେ ଆଜି ଆସି ଦୋକାନ ପାଖରେ ଫାଇନାଲି ପହଞ୍ଚି, ବାଟ ସାରା ଚାଲି ଚାଲି ପୁରା ଥକି ଯାଇଥିଲି। ଦୋକାନ ଭିତରେ ପଶି ଜବରଦସ୍ତି ପାଣି ପିଇ ଟିକେ ରେଷ୍ଟ। କଥା କଣ କି, ମୋ ଝିଅର ୟୁନିଫର୍ମ ଆଣିବା ପାଇଁ ଆମେ ଆଜି ସ୍କୁଲ ବାହାରିଥିଲୁ। ଅତ୍ୟନ୍ତ ବ୍ୟସ୍ତବହୁଳ ଲୋକ, ସେଥିପାଇଁ ତାଙ୍କୁ କେବେ ବି ଟାଇମ ହୁଏ। ଏଥିପାଇଁ ମତେ ଘରୁ ଆଜି ଗୋଡ କାଢିବାକୁ ପଡିଥିଲା। ସାଙ୍ଗରେ ନେଇ ସ୍କୁଲ ଆଡକୁ ଗମନ କରି ଡ୍ରେସ୍ ପାଇଁ ଆସିଥିଲୁ, ହେଲେ ଆଜି ହେଇପାରିବନି ବୋଲି ତାଙ୍କୁ ଗୁରୁଜୀ। ଝିଅକୁ ଦେଖି ତାଙ୍କ ଗୁରୁମା ନେଇକି ପିଲାମାନଙ୍କ ମେଳରେ ବସେଇ, ଆମ ଭାବନା ବାହାରେ ଥିଲା। ଏତେ ପିଲାମାନଙ୍କୁ ଦେଖି ଭୟ କରିବା ବଦଳରେ ମୋ ଝିଅ ବହୁତ ଖୁସି। ଝିଅକୁ ଛାଡି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଥିଲି। ଏଠୁ କିଛି କାମ ସାରି ଦୋକାନରୁ ଗୋଟେ ଡ୍ରେସ୍ ଆଣିବା ପାଇଁ ଯାଇଥିଲି। ଝିଅକୁ ସ୍କୁଲରୁ ଆଣିବା ପାଇଁ ଗଲାବେଳେ ଏଇ ମୂର୍ତ୍ତି ଉପରେ ମୋର ନଜର ପଡିଥିଲା, ଯୋଉଟା କି ଅତି ସୁନ୍ଦର ଦେଖାଯାଉଥିଲା। ଝିଅକୁ ନେଇ ଘରକୁ ଫେରିଥିଲୁ ଆଉ ନୂଆ ଡ୍ରେସ୍ ଦେଖି ତା ମନ ତ ପୁରା ଆକାଶରେ ଉଡୁଥିଲା। ମୋ ଝିଅ ପାଇଁ ଖାଇବା ପିଇବା ପଛେ ନ ହଉ, କିନ୍ତୁ ଡେଲି ଡେଲି ନୂଆ ଡ୍ରେସ୍ ଖଣ୍ଡେ ଖଣ୍ଡେ ହଉ। ଏତେ ଆଡେ ବୁଲି ବୁଲି ଭିଡିଓ କରିକି ଥକି ଯାଇଥିଲି ତ ପତିଦେବକୁ କହିଲି ରୋଷେଇ କରିବା ପାଇଁ। ପତିଦେବଙ୍କ ହାତ ସହିତ ପାଟି ବି ଚାଲିଛି।